ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। କବିସୂର୍ଯ୍ୟନଗର ଥାନା ପଥରା ନିକଟ ଖଟେଇକୁନନୀ ଠାରେ ବିପରୀତ ଦିଗରୁ ଆସୁଥିବା ସାଇକେଲ ଓ ବାଇକ୍ ପରସ୍ପର ଧକ୍କା ହେବା ଫଳରେ ସାଇକେଲ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଦୁହିଁଙ୍କୁ ଆମ୍ବୁଲାନ୍ସ ଯୋଗେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାଟି ଆଜି ରାତି 10টাରେ ଘଟିଛି। ମୃତକ ଜଣକ ହେଲେ କବିସୂର୍ଯ୍ୟନଗର ଥାନା ଆମ୍ବପୁଆର ମୁରଲୀଧର ଜେନା। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ଗୁରୁତର ଜଣକ ହେଲେ କବିସୂର୍ଯ୍ୟନଗର ଥାନା ନନ୍ଦିଆଗଡ଼ାର ଦୀପୁ ପରିଡ଼ା। ବ୍ୟୁରୋ ନ୍ୟୁଜ୍, ପ୍ରେରଣା ନ୍ୟୁଜ୍ ଟୁଡେ।